नमस्कार स्पेशल रिपोर्ट को स्वागत करुछी अविनाश सारा विश्व पई प्रलयर प्रवेश द्वार विज्ञान सबुठ विपज्जनक बरदान जहाँ रचिपे विध्वंसर विशाल विस्फोरण यह एमती एक प्रस्तुति जहाँ मानवता डाकी आनी पारे विपद जदि भूल हाथ में पड़े तबे यह डाकी आण महाप्रलय एथजोगु सृष्टि हो पारे तृतीय विश्वयुद्ध एक खतरनाक जिनसर ना हेउछि न्यूक्लियर बटन विज्ञानर खतरनाक आविष्कार न्यूक्लियर बटन भूल लोक हाथ में न्यूक्लियर बटन पृथ्वी को ध्वंस आड़क नहींजी एभली आशंकाटे सृष्टि एवं कारण पृथ्वीवासी को सीधासलख मिली ध्वंसर धमक एमती धमक जहाक नहीं सारा विश्व चिंतित ए धमक आउ कई नुहे उत्तर कोरियार तानसाह शासक किम उन जंग नुआवर्षरे विश्वपाई सतर्क घंटी किम जंग खतरनाक न्यू ईयर विश आमेरिका को उत्तर कोरियार चेतावनी भयंकर आक्रमण पाई प्रस्तुत रुह टेबल ऊपर न्यूक बटन सह मु तैयार नुआ वर्ष को नहीं सारा विश्व उत्सव मुखर सबुठी शुभेच्छार सुअ एभली समय रे किम जंग आमेरिका को देछि भयंकर शुभेच्छा बर्षर प्रथम दिन रे आमेरिका को सांघातिक चेतावनी देछि किम एभली चेतावनी जहां उड़ाई देछि विश्वर निद एई चेतावनी सह चलित वर्ष पुणि थरे आरंभ होइछि भयर वातावरण कौन ये चेतावनी कौन करिबा को चाहूची किम ये चेतावनी को नहीं इते चर्चा काहे कि नुआ वर्ष रे निज लोकन को संबोधन अवसर रे किम अमेरिका को देछि एभली चेतावनी कहिछि धमक देबा बंद नकले करिबु परमाणु आक्रमण खाली से नुहे किम कही पूरा अमेरिका तार मिसाइल टार्गेट रे आउ ये समस्त मिसाइल रो बटन रही किम टेबल उपरे बटन को चिपेवा मात्रे अमेरिका उपरे हेबो परमाणु हमला निज देशर सुरक्षा पाई उत्तर कोरिया जेकोनोसी समय रे न्यूक्लियर अटैक करबा को पछाइबनी बोली कहिछि किम किम कहिछि उत्तर कोरिया एक दायित्व संपन्न राष्ट्र आउ शांति चाहे जेपर्यंत केही आमको उस्काइबो नाही आमे यहार प्रयोग करिबोनो किंतु आवश्यक पड़िले यहार उपयोग करिबा को आदौ पछाइबोनी यहा पूर्वर उत्तर कोरियार सरकारी संवाद एजेन्सी पक्षर कहुजाइथिला 2018 रे परमाणु विकास क्षेत्र रे आगेबा को उत्तर कोरिया प्रतिश्रुतिबद्ध निकट रे उत्तर कोरिया हाइड्रोजन बोमा सहित शक्तिशाली आईसीबीएम रो परीक्षा करिछि दिनकु दिन अमेरिका एवं उत्तर कोरिया भितरे बढ़ुवा तिक्तता एवं सारा दुनिया पाई पलटि चिंतार कारण किम्र चेतावनी अमेरिकार सेना अधिकारी बयान परे परे आसी जो से कहते उत्तर कोरिया सह अमेरिका परमाणु युद्धर निकटतर हो चली दुई देश भितर कौन प्रकार बुझाणार संभावना देखा यार जवाब रे किम जोंग कही मो टेबल उपरे न्यूक्लियर बटन सबुबले तैयार तबे चेतावनी भितरे किम जोंग देछि संजमर बार्ता आउ दक्षिण कोरिया सह कथाबार्ता पई राजी थिबा भी कहिछि किम रो चेतावनी केवल अमेरिका पई नुहे एबे सारा विश्व पई बढ़ाई चिंता ब्यूरो रिपोर्ट न्यूज 18 ओडिया उत्तर कोरियार तानसाह शासक किम उन जंगर खतरनाक न्यू ईयर विश विश तो नुहे सीधासलख धमक बोली कहा पार साधारण नुहे विश्वर महाशक्ति अति भयंकर ध्वंसर धमक तेरे प्रकृति में कौन य धमक अर्थ कौन न्यूक्लियर बटन दबेबार प्रभाव केते भयंकर ए धमक आसन जाणी
ଉତ୍ତର କୋରିଆର ଯୁଦ୍ଧପ୍ରିୟ ଶାସକ କିମ୍ ଜଙ୍ଗ୍ଙ୍କ ଖତରନାକ୍ ନ୍ୟୁ ଇୟର୍ ୱିସ୍, ଦୁନିଆର ଶକ୍ତିଶାଳୀ ରାଷ୍ଟ୍ରକୁ ଉଡ଼ାଇ ଦେବାର ଧମକ, ତାହା ପୁଣି ଗୋଟିଏ ବଟନ୍ ଦ୍ୱାରା, ମାନେ ଗୋଟିଏ ବଟନ୍ରେ ଆମେରିକାର ଖେଳ ଖତମ କରିବାକୁ ସ୍ୱପ୍ନ ଦେଖୁଛି କିମ୍ ଜଙ୍ଗ୍, ଯାହା ଏବେ ବିଶ୍ୱର ବିଭିନ୍ନ ଦେଶ ପାଇଁ ସତର୍କ ଘଣ୍ଟେ, କାରଣ ଏହି ବଟନ୍ ବଜାଇପାରେ ତୃତୀୟ ବିଶ୍ୱଯୁଦ୍ଧର ବିଗୋଲ। ନୂଆ ବର୍ଷରେ ଦେଶବାସୀଙ୍କୁ ସମ୍ବୋଧନ ଭିତରେ ଆମେରିକାକୁ ଚରମ ଚେତାବନୀ। ଏକବିଂଶ ଶତାବ୍ଦୀର ତାନାଶାହ କିମ୍ ଜଙ୍ଗ୍ ଏବେ ପାର କରିବାକୁ ଚାହୁଁଛି ସବୁ ସୀମା ସରହଦ। ଯେଉଁ ଯୁଦ୍ଧ ବିଷୟରେ 1945 ପରଠୁ ଆଉ ଭାବିବାକୁ ସାହସ କରୁନି ସାରା ବିଶ୍ୱ, ସେହି ହତିଆରକୁ ବ୍ୟବହାର କରିବାକୁ ପ୍ରସ୍ତୁତ ଥିବା କହିଛି କିମ୍ ଜଙ୍ଗ୍। ଆମେରିକା ଉପରେ ପରମାଣୁ ବୋମା ପକାଇବାକୁ ଚେତାବନୀ ଦେଇଛି କିମ୍, ହେଲେ ଏହାକୁ ନେଇ ସାରା ବିଶ୍ୱର ବଢ଼ିଛି ଚିନ୍ତା। ପରମାଣୁ ବୋମାକୁ ନେଇ ଗୋଟିଏ ରାଷ୍ଟ୍ର ଯେତିକି ଶକ୍ତିଶାଳୀ ନୁହେଁ ତାଠୁ ଅଧିକ ଭୟଭୀତ ନିଜ ଶତ୍ରୁ ପାଖରେ ଏହାର ମଜବୁତ ନେଇ। ଏମିତି ଦେଖିଲେ ବିଶ୍ୱର ସମସ୍ତ ଦେଶ କୌଣସି ନା କୌଣସି ଦେଶର ପରମାଣୁ ଟାର୍ଗେଟ ଭିତରେ, ଅର୍ଥାତ୍ ଗୋଟିଏ ଟିଗରରେ ଆରମ୍ଭ ହୋଇପାରେ ପରମାଣୁ ଯୁଦ୍ଧ। ଆଉ ଏହାର ପ୍ରଥମ ପାହାଚ ହେବାକୁ ଚାହୁଁଛି କିମ୍ ଜଙ୍ଗ୍। ଏଠି ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି କିମ୍ ଜଙ୍ଗ୍ ଆମେରିକାକୁ ଚେତାବନୀ ଦେଉଛି ତେବେ ସାରା ବିଶ୍ୱ ଭୟଭୀତ କାହିଁକି? ଏହାର ଉତ୍ତର ହେଉଛି ପରମାଣୁ ଯୁଦ୍ଧ। ସୁରକ୍ଷା ବିଶେଷଜ୍ଞଙ୍କ ମତରେ ସାରା ବିଶ୍ୱ ଏବେ ବାରୁଦ ଉପରେ ବସିଛି, ଆଉ ଏଥିରେ ଗୋଟିଏ ଦେଶ ନେଇ ପୁରା ବିଶ୍ୱକୁ ଧ୍ୱଂସ କରିପାରେ। ଅର୍ଥାତ୍ ଗୋଟିଏ ଦେଶ ପରମାଣୁ ଶକ୍ତି ବ୍ୟବହାର କରିବାର ଅର୍ଥ ପରମାଣୁ ବୋମା ବ୍ୟବହାର ନେଇ ଅନ୍ୟ ଦେଶର କଟକଣା ଆପେ ଆପେ ହଟିଯିବ। କିମ୍ଙ୍କ ଧମକ ଯଦି ସତ ହୁଏ ଆଉ ଏହା ଆମେରିକା ଉପରେ ପରମାଣୁ ଆକ୍ରମଣ କରେ, ତେବେ ସଙ୍ଗେ ସଙ୍ଗେ ଆମେରିକା ଏହାର ଜବାବ ଦେବ, ଏଥିରେ ସନ୍ଦେହ ନାହିଁ। ଆଉ ଏତିକି ବେଳେ ଆମେରିକାର ଶତ୍ରୁ ଓ ମିତ୍ର ରାଷ୍ଟ୍ରର ଭୂମିକା କ'ଣ ହେବ, ବିଶେଷ କରି ଚୀନ ଓ ରୁଷିଆ କ'ଣ କରିବେ, ତାହାକୁ ନେଇ ଆରମ୍ଭ ହୋଇଛି ଆକଳନ। ଏଭଳି ସ୍ଥିତିରେ ଭାରତ ପାକିସ୍ତାନର ଭୂମିକା କିଭଳି ହେବ ତାହା ମଧ୍ୟ କଳ୍ପନା କରିବା ମୁସ୍କିଲ। ଅନୁମାନ କରାଯାଉଛି କିମ୍ ଆକ୍ରମଣ କଲେ ଆମେରିକା ସପକ୍ଷରେ ନାଟୋ ଦେଶ ସମୂହ ବାହାରିବେ, ବିଶେଷ କରି ଦକ୍ଷିଣ କୋରିଆ, ଜାପାନ ଓ ଅଷ୍ଟ୍ରେଲିଆ ତୁରନ୍ତ ମୈଦାନକୁ ଓହ୍ଲାଇବେ। ସେପଟେ ଚୀନ ଉତ୍ତର କୋରିଆ ସପକ୍ଷରେ ବାହାରିପାରେ, ସାମାନ୍ୟ ଏପଟ ସେପଟ ହେଲେ ଭାରତ ଓ ପାକିସ୍ତାନ ମଧ୍ୟ ଏଥିରେ ଯୋଡ଼ି ହୋଇପାରନ୍ତି। ନିଜ ନିଜ ଶତ୍ରୁକୁ ସବୁବେଳେ ଟାର୍ଗେଟ୍ ରଖିଛନ୍ତି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର, କିନ୍ତୁ ଏହାର ବ୍ୟବହାର ଉପରେ ନିଜ ନିଜ ଉପରେ ଲଗାଇଛନ୍ତି ଲଗାମ। ହେଲେ ଏହି ଲଗାମ କୌଣସି ପ୍ରତିବନ୍ଧକ ନୁହେଁ, ଯେକୌଣସି ସମୟରେ ଏହି ଲଗାମକୁ ହଟାଇବାକୁ ଆବଶ୍ୟକ ମାତ୍ର କିଛି ମିନିଟ୍। ତେଣୁ ପରମାଣୁ ଆକ୍ରମଣକୁ ନେଇ କିମ୍ ଜଙ୍ଗ୍ ଯେଉଁ ଚେତାବନୀ ଦେଇଛି ତାହା ଯଦି ସତ ହୁଏ, ଏହା ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଏକ ସତର୍କ ଘଣ୍ଟି କହିଲେ ଭୁଲ ହେବନି। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। କିଭଳି କାମ କରେ ନ୍ୟୁକ୍ଲିୟର ବଟନ, ଏହାକୁ ବ୍ୟବହାର କିଭଳି କରାଯାଏ, କିଏ କରେ, କିଭଳି କରେ, ଏହା କ'ଣ ଏକ ସରଳ ପ୍ରକ୍ରିୟା ନା ଜଟିଳ ସମ୍ମିଳିତ ପ୍ରକ୍ରିୟା, ଏ ପ୍ରକ୍ରିୟାରେ କିଭଳି ପରିଚାଳିତ ହୁଏ ନ୍ୟୁକ୍ଲିୟର ବଟନ, ଏହାକୁ କିଏ ନିୟନ୍ତ୍ରଣ କରନ୍ତି, କିଭଳି ନିୟନ୍ତ୍ରଣ କରନ୍ତି, ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଅଛି କି, ଯଦି ଅଛି ସେସବୁ କ'ଣ, ଏଭଳି ଅନେକ କ'ଣ, କିଭଳି, କାହିଁକି ଆପଣଙ୍କ ମନରେ ଏବେ ଧକ୍କା ଖାଉଥିବେ, ତେବେ ସେସବୁର ଉତ୍ତର ଖୋଜିବା ପାଇଁ ଆସନ୍ତୁ ଦେଖିବା ଏହି ରିପୋର୍ଟ। ସାଧାରଣ ଭାଷାରେ କହିଲେ ନ୍ୟୁକ୍ଲିୟର ବଟନ୍ ଟିପିବାର ଅର୍ଥ ପରମାଣୁ ଆକ୍ରମଣ ପାଇଁ ତୟାର ହେବା ବା ନ୍ୟୁକ୍ଲିୟର ଅଥରିଟିକୁ ଏଥିପାଇଁ କମାଣ୍ଡ ଦେବା। ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଏହାର ବ୍ୟବହାର ପାଇଁ ରଖିଛନ୍ତି କିଛିଟା ନିର୍ଦ୍ଦିଷ୍ଟ ପ୍ରକ୍ରିୟା, ଯାହାର ଅନୁକରଣ ପରେ ହିଁ ହୋଇଥାଏ ପରମାଣୁ ଆକ୍ରମଣ କିମ୍ବା ଦିଆଯାଇଥାଏ ପରମାଣୁ ଆକ୍ରମଣର ଜବାବ। ସରଳ ଭାଷାରେ ଏହା ହିଁ ହୋଇଥାଏ ନ୍ୟୁକ୍ଲିୟର ବଟନ୍ ଟିପିବା ପ୍ରକ୍ରିୟା। ଦୁନିଆରେ ଯେତିକି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଅଛନ୍ତି ସେମାନଙ୍କ ପରମାଣୁ ଅସ୍ତ୍ର ବ୍ୟବହାରର ମୁଖ୍ୟ କମାଣ୍ଡ ରହିଥାଏ ଦେଶର ଶାସନ ମୁଖ୍ୟଙ୍କ ହାତରେ। ତେବେ ସେ ବି ଚାହିଁଲେ ନିଜ ଇଚ୍ଛା ମୁତାବକ ଏହାକୁ ବ୍ୟବହାର କରିପାରିବେନି, ଏଥିପାଇଁ ରହିଛି ଏକ ସ୍ୱତନ୍ତ୍ର ପ୍ରକ୍ରିୟା। ଆମେରିକାର ପରମାଣୁ ଆକ୍ରମଣର କମାଣ୍ଡ ରହିଛି କେବଳ ରାଷ୍ଟ୍ରପତିଙ୍କ ହାତରେ।
ତେଣୁ ଆବଶ୍ୟକ ପଡ଼ିଲେ ସେ ହିଁ ନେଇଥାନ୍ତି ପରମାଣୁ ଆକ୍ରମଣ ସମ୍ପର୍କିତ ନିଷ୍ପତ୍ତି। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ପେଣ୍ଟାଗନ୍ ୱାର୍ ରୁମ୍ରୁ ଏକ ସିକ୍ରେଟ୍ କୋଡ୍ ପହଞ୍ଚେ, ଯାହା ପାଇବା ପରେ କେଉଁଠି ଓ କେମିତି ଆକ୍ରମଣ କରାଯିବ ତାହାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଏ। ଦେଶର ମିସାଇଲ୍କୁ ଚଳାଇବାକୁ ରାଷ୍ଟ୍ରପତିଙ୍କ ପାଖରେ ଥାଏ ଏକ କୋଡ୍, ଯାହାକୁ ମିସାଇଲ୍ ଲଞ୍ଚ କରୁଥିବା ସଦସ୍ୟଙ୍କ ପାଖକୁ ପଠାଯାଏ। ମାତ୍ର କିଛି ସେକେଣ୍ଡ ଭିତରେ ଏହି କୋଡ୍ ନ୍ୟୁକ୍ଲିୟର ଅଥରିଟି ପାଖକୁ ପହଞ୍ଚିଯାଏ। ଏହି ସିକ୍ରେଟ୍ କୋଡ୍କୁ ତୁରନ୍ତ ଡିକୋଡ୍ କରି ପରମାଣୁ ବୋମାକୁ ଆକ୍ଟିଭେଟ୍ କରାଯାଏ, ଆଉ ଶେଷ ସିଗ୍ନାଲ ପରେ ମିସାଇଲ୍ ଲଞ୍ଚ କରିଦିଆଯାଏ। ପରମାଣୁ ଅସ୍ତ୍ର କେବେ ଯେମିତି ଭୁଲ ବଶତଃ ଫାୟାର ନ ହେଉ ତାହାର ବିଶେଷ ଧ୍ୟାନ ଦେଇଛି ଭାରତ। ଏଥିପାଇଁ ଭାରତର ପରମାଣୁ ହତିଆର ସବୁବେଳେ ଡିମେଟେଡ୍ ଅର୍ଥାତ୍ ଅଲଗା ଅଲଗା ଅବସ୍ଥାରେ ରହିଥାଏ, ତେଣୁ କମାଣ୍ଡ ପରେ ଏହାକୁ ଯୋଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଯାଏ। ତେବେ ଏହାକୁ କେମିତି ଯୋଡ଼ାଯାଏ ସେ ନେଇ ସୁରକ୍ଷା ଦୃଷ୍ଟିରୁ ସୂଚନା ଦିଆଯାଇନି। ସେହିପରି କେବେ ଓ କେଉଁଥିରୁ ଆକ୍ରମଣ କରାଯିବ ତାହା ମଧ୍ୟ ରହିଥାଏ ଟପ୍ ସିକ୍ରେଟ୍। ଆମେରିକା ପରି ଭାରତରେ ପରମାଣୁ ଆକ୍ରମଣ ପାଇଁ ରହିଛି ଚାରିଟି ସୋପାନ ବ୍ୟବସ୍ଥା। ପ୍ରଥମ ସୋପାନରେ ରହିଛି ପଲିଟିକାଲ କାଉନ୍ସିଲ୍ ଓ ଏକ୍ଜିକ୍ୟୁଟିଭ୍ କାଉନ୍ସିଲ୍ର ସହମତି। ପଲିଟିକାଲ କାଉନ୍ସିଲ୍ରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ସଦସ୍ୟ ରହିଥାନ୍ତି। ସେହିପରି ଏକ୍ଜିକ୍ୟୁଟିଭ୍ କାଉନ୍ସିଲ୍ରେ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ଅଧ୍ୟକ୍ଷତାରେ ନିଷ୍ପତ୍ତି ନିଆଯାଏ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଚିଫ୍ ଅଫ୍ ଷ୍ଟାଫ୍ କମିଟି ସିଓଏସ୍ସିକୁ ଦିଆଯାଏ ନିର୍ଦ୍ଦେଶ। ଏହାପରେ ଦ୍ୱିତୀୟ ସୋପାନ ହେଉଛି ଅପରେସନ୍ ଆଲାର୍ମ, ଯେଉଁଥିରେ ପରମାଣୁ ହମଲା ପାଇଁ ତୟାର ହେବାକୁ ସେନାକୁ ଦିଆଯାଏ ସିଗ୍ନାଲ୍। ତୃତୀୟ ସୋପାନ ହେଉଛି ଚେନ୍ ଅଫ୍ କମାଣ୍ଡ, ପ୍ରଥମେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ପହଞ୍ଚେ ଏନ୍ଏସ୍ଓଙ୍କ ପାଖକୁ, ସେଠାରୁ ସିଓଏସ୍ସିର ଚେୟାରମ୍ୟାନ୍ଙ୍କ ପାଖକୁ ପହଞ୍ଚେ ନିର୍ଦ୍ଦେଶ, ଏହାପରେ ସିକ୍ୟୁରିଟି ଫୋର୍ସେସ୍ର କମାଣ୍ଡର ଇନ୍ ଚିଫ୍ଙ୍କ ପାଖକୁ ପଠାଯାଏ ଏହି ମେସେଜ୍। ଏହାପରେ ଆସେ ଚତୁର୍ଥ ତଥା ଶେଷ ସୋପାନ, ଯେଉଁଥିରେ ନିଜ ଟାର୍ଗେଟ୍ ଅଭିମୁଖେ ବାହାରି ପଡ଼େ ପରମାଣୁ ଅସ୍ତ୍ର। କୋର୍ଟ ପହଞ୍ଚିବା ପରେ ବି ପରମାଣୁ ବୋମା ସଂରକ୍ଷଣ ମିସାଇଲ୍ ଉତ୍କ୍ଷେପଣ ହେବା ଏତେଟା ସହଜ ନୁହେଁ। ଏ ପ୍ରକ୍ରିୟା ମଧ୍ୟ ଜଣଙ୍କ ଦ୍ୱାରା ସମ୍ଭବ ନୁହେଁ। ଏହି ବ୍ୟବସ୍ଥା ଲାଗି 24 ଘଣ୍ଟିଆ କଡ଼ା ସୁରକ୍ଷା ଓ ବିଶେଷଜ୍ଞଙ୍କ ଉପସ୍ଥିତି ନିଶ୍ଚିତ କରାଯାଇଥାଏ। ପ୍ରଥମେ ଆଲାର୍ମ ବାଜିବା ପରେ ଆସୁଥିବା ପ୍ରତିଟି ମେସେଜ୍କୁ ଡିକୋଡ୍ କରିବାକୁ ପଡ଼େ। ଦୁଇ ଜଣ ଅଲଗା ଅଲଗା ବ୍ୟକ୍ତି ଏହାକୁ ଡିକୋଡ୍ କରିବା ପରେ ଏହାକୁ ମେଳ କରାଇଥାନ୍ତି। ଏହି ମେସେଜ୍ ଯଦି ମେଳ ଖାଏ ତାହେଲେ ଏହାଦ୍ୱାରା ଖୋଲିଥାଏ ସିକ୍ରେଟ୍ ଚାମ୍ବର ଲକ୍, ପୁଣି ସିକ୍ରେଟ୍ ଚାମ୍ବରରୁ ମିଳିଥାଏ ଅନ୍ୟ ଏକ କୋଡ୍। ସମ୍ପୃକ୍ତ କୋଡ୍କୁ ମେସେଜ୍ ଦ୍ୱାରା ଆସିଥିବା ଅନ୍ୟ ଏକ କୋଡ୍ ସହ ମେଳ କରାଯାଏ, ତାହା ମେଳ ଖାଇଲେ ଉଭୟ ନିଜ ନିଜ ଲାଗି ନିର୍ଦ୍ଧାରିତ ଚାବିକୁ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଇ ଏକସଙ୍ଗେ ଚାପି ଧରିବାକୁ ହୁଏ। ଏ ଦୁଇ ବ୍ୟବସ୍ଥା ପରସ୍ପରଠାରୁ ଦୂରରେ ରହିଥାଏ, ଯେପରି ଏହା ଜଣଙ୍କ ଦ୍ୱାରା ପରିଚାଳିତ ହୋଇପାରିବନି। 5 ସେକେଣ୍ଡ ଚାବି ଚାପି ଧରିବା ପରେ ସିକ୍ରେଟ୍ କୋଡ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ଦେବାକୁ ପଡ଼େ, ଏହାପରେ ମିସାଇଲ୍ର ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଆରମ୍ଭ କରେ। କିଛି ସେକେଣ୍ଡ ମଧ୍ୟରେ ଷ୍ଟାର୍ଟ ହୁଏ ମିସାଇଲ୍ର ମେନ୍ ଇଞ୍ଜିନ୍, ଏହା ସହ ଟାର୍ଗେଟ୍ ଅଭିମୁଖେ ବାହାରି ପଡ଼େ ଅଣୁଅସ୍ତ୍ର। ପରମାଣୁ ଆକ୍ରମଣ ନେଇ ଆସୁଥିବା କୋଡ୍ ପ୍ରକୃତରେ ଠିକ୍ କି ନୁହେଁ ତାକୁ ମଧ୍ୟ ଧ୍ୟାନ ଦିଆଯାଇଥାଏ। ଏଥିପାଇଁ ଏକ ସ୍ୱତନ୍ତ୍ର ଫର୍ମୁଲା ଆପଣାଯାଇଥାଏ। ସେହିପରି ମିସାଇଲ୍କୁ ଅନ୍ଲକ୍ କରିବାର କୋଡ୍ ହେଉଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ପ୍ରାୟ 17 ମିଲିୟନ୍ କମ୍ବିନେସନରେ ପ୍ରସ୍ତୁତ ହୋଇଥାଏ ଏହି କୋଡ୍, ଯାହାକୁ ଡିକୋଡ୍ କରିବା ପ୍ରାୟତଃ ଅସମ୍ଭବ। ଏହି ବ୍ୟବସ୍ଥା ଅଲଗା ଅଲଗା ଦେଶର ଅଲଗା ଅଲଗା ପ୍ରକାରର ହୋଇଥାଏ।
ଏତିକିରେ ସରିନି ପରମାଣୁ ବୋମା ଆକ୍ରମଣର ଚ୍ୟାଲେଞ୍ଜ। ଏହି ବୋମା ସଂଲଗ୍ନ ମିସାଇଲ ଉତ୍କ୍ଷେପଣ ସମୟରେ ଏକ ଭୟଙ୍କର ବିସ୍ଫୋରଣ ହେବାର ଆଶଙ୍କା ରହିଥାଏ। ତେଣୁ ଏଭଳି ସ୍ଥିତିର ମୁକାବିଲା ପାଇଁ ଆମେରିକା ଭଳି ରାଷ୍ଟ୍ର ନିଜ ପରମାଣୁ ଉତ୍କ୍ଷେପଣ ପାଖରେ ଏକ ସିଲ୍ଡର ନିର୍ମାଣ କରିଥାନ୍ତି। ଏସବୁ ପ୍ରକ୍ରିୟାର ଗୋଟିଏ ଉଦ୍ଦେଶ୍ୟ, ଆବଶ୍ୟକ ପଡ଼ିଲେ ନିହାତି କମ୍ ସମୟରେ ଯେପରି ପରମାଣୁ ଅସ୍ତ୍ର ବ୍ୟବହାର କରିହେବ ଏବଂ ଆବଶ୍ୟକ ନଥିବା ସମୟରେ ତ୍ରୁଟିବଶତଃ ଯେପରି ଏହା ପ୍ରୟୋଗ ନ ହୋଇପାରୁ ତାହା ନିଶ୍ଚିତ କରିବା। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ନ୍ୟୁକ୍ଲିୟର ଆଟାକ୍ ବା ପରମାଣୁ ଆକ୍ରମଣ, ମାତ୍ର ଗୋଟିଏ ହମଲା ଆଉ କିଛି ମିନିଟ୍ରେ ସବୁ କିଛି ଶେଷ। ଏହି ଆକ୍ରମଣ କରିବା ଅତ୍ୟନ୍ତ ସହଜ, ଖାଲି ଦରକାର କେବଳ କମାଣ୍ଡ। ହେଲେ ଏହି କମାଣ୍ଡ ମିଳିବା ଏତେ କିନ୍ତୁ ସହଜ ନୁହେଁ। ପରମାଣୁ ଆକ୍ରମଣ ପାଇଁ ଭିନ୍ନ ଭିନ୍ନ ଦେଶରେ ରହିଛି ନିଜର ସ୍ୱତନ୍ତ୍ର ପ୍ରୋଟୋକଲ, ଆଉ ଏହି ପ୍ରୋଟୋକଲ୍ ଯୋଗୁଁ ହିଁ ସୁରକ୍ଷିତ ଅଛି ପରମାଣୁ ବୋମା। ବିଶ୍ୱର ବିନାଶ ପାଇଁ ମାତ୍ର ଗୋଟିଏ କମାଣ୍ଡ, ଗୋଟିଏ କମାଣ୍ଡ ଯାହା କରିଦେବ ସବୁକିଛି ଶେଷ, ଗୋଟିଏ କମାଣ୍ଡ ଯାହା ବିଗାଡ଼ିଦେବ ଦୁନିଆର ନକ୍ସା। ଏମିତି କମାଣ୍ଡ ଯାହାକୁ ଦେବାକୁ ଚାହେଁନି ଏହାର କମାଣ୍ଡର, ତଥାପି ଏହା ଦେଶ ସୁରକ୍ଷାର ଶେଷ ଅସ୍ତ୍ର। ଏହି କମାଣ୍ଡ ହେଉଛି ନ୍ୟୁକ୍ଲିୟର ଆଟାକ୍। ଦେଶକୁ ଶକ୍ତିଶାଳୀ କରିବାକୁ ତିଆରି ହୋଇଥିଲା ପରମାଣୁ ବୋମା। ଆଶା ଥିଲା ଏହା ମାନବ ସମାଜକୁ ସୁରକ୍ଷା ଦେବାରେ ସହାୟକ ହେବ। ହେଲେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ପରମାଣୁ ବୋମା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ଉପରେ ଆମେରିକାର ପରମାଣୁ ଆକ୍ରମଣ ଖୋଲିଦେଲା ବିଶ୍ୱର ଆଖି। ଏହି ଆକ୍ରମଣ କେତେ ଭୟାବହ ତାର ଗୋଟିଏ ଝଲକ ସମସ୍ତଙ୍କୁ ଦୋହଲାଇଦେଲା। ମାନବ ସଭ୍ୟତା ପାଇଁ ଏହା କେତେ ବିପଦପୂର୍ଣ୍ଣ ତାହା ଜାଣିଲା ଦୁନିଆ। ଏକବିଂଶ ଶତାବ୍ଦୀରେ ଏବେ ଅନେକ ଦେଶ ପାଖରେ ରହିଛି ପରମାଣୁ ବୋମା, ଯାହାକୁ ନେଇ ସମସ୍ତେ ଚିନ୍ତାର। ଏହାକୁ କେମିତି ଦୁନିଆରୁ ଦୂର କରାଯିବ ତାକୁ ନେଇ ଆରମ୍ଭ ହୋଇଛି ପ୍ରୟାସ। ତେବେ ଆଜି ବିଶ୍ୱ ଯେଉଁ ସ୍ଥିତିରେ ପହଞ୍ଚିଛି ତାକୁ ଦୂର କରିବା ଏତେ ସହଜ ନୁହେଁ। ତଥାପି ପରମାଣୁ ଆକ୍ରମଣରୁ ଦୁନିଆକୁ ରକ୍ଷା କରିବାକୁ ଦେଶଗୁଡ଼ିକ କରିଛନ୍ତି ନିର୍ଦ୍ଦିଷ୍ଟ ପ୍ରୋଟୋକଲ୍। କ'ଣ ଏହି ପ୍ରୋଟୋକଲ୍? ଯାହା ପରୋକ୍ଷରେ ସୃଷ୍ଟି କରିଛି ଏକ ନିୟନ୍ତ୍ରଣ। ଏହାକୁ ନେଇ ରହିଛି କି ପ୍ରକ୍ରିୟା? କାହା ହାତରେ ରହିଥାଏ ପରମାଣୁ ଆକ୍ରମଣର ସୁପ୍ରିମ କମାଣ୍ଡ? ଆସନ୍ତୁ ଜାଣିବା। ପରମାଣୁ ଆକ୍ରମଣ କଥା ଉଠିଲେ ସବୁଠୁ ପ୍ରଥମ ଦେଶ ମନକୁ ଆସେ ଆମେରିକା। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଦୁନିଆର ଏକମାତ୍ର ଦେଶ ଯାହା ଦୁଇଥର ପରମାଣୁ ଆକ୍ରମଣ କରିସାରିଛି। ଅବଶ୍ୟ ଏହାର ପରିଣାମ ଦେଖି ପରେ କରିଛି ପଶ୍ଚାତ୍ତାପ, ତଥାପି ଦରକାର ପଡ଼ିଲେ ପୁଣି ଥରେ ପରମାଣୁ ଆକ୍ରମଣ କରିବାକୁ ତୟାର ଏହି ଦେଶ। ହେଲେ ଏଥିପାଇଁ ରହିଛି ଏକ ସ୍ୱତନ୍ତ୍ର ତରିକା। କ'ଣ ସେହି ତରିକା? ଆସନ୍ତୁ ଜାଣିବା। ଆମେରିକା ପରମାଣୁ ଆକ୍ରମଣର କମାଣ୍ଡ କେବଳ ରାଷ୍ଟ୍ରପତିଙ୍କ ହାତରେ, ତେଣୁ ଆବଶ୍ୟକ ପଡ଼ିଲେ ରାଷ୍ଟ୍ରପତି ନେଇଥାନ୍ତି ନିଷ୍ପତ୍ତି। ହେଲେ ଏହା ପୂର୍ବରୁ ସେ ନିଜର ସୁରକ୍ଷା ବିଶେଷଜ୍ଞଙ୍କ ସହ ପରାମର୍ଶ କରିଥାନ୍ତି। ଏହି ବୈଠକରେ ନିଆଯାଇଥାଏ ପରମାଣୁ ଆକ୍ରମଣ କରାଯିବ କି ନାହିଁ ସେ ନିଷ୍ପତ୍ତି। ପ୍ରାୟ ଅଧଘଣ୍ଟା ଭିତରେ ନିଆଯାଏ ଏହି ନିଷ୍ପତ୍ତି। ହେଲେ ଯଦି କମ୍ ସମୟ ଥାଏ କିମ୍ବା ଶତ୍ରୁପକ୍ଷକୁ ଜବାବ ଦେବା ନିହାତି ଜରୁରୀ ହୋଇଥାଏ, ସେତେବେଳେ ମାତ୍ର 30 ସେକେଣ୍ଡ ଭିତରେ ନିଆଯାଇପାରେ ନିଷ୍ପତ୍ତି। ଭାରତରେ ମଧ୍ୟ ରହିଛି ଏଭଳି କିଛି ନ୍ୟୁକ୍ଲିୟର କମାଣ୍ଡ ପ୍ରୋଟୋକଲ୍। 4 ସୋପାନରେ ଏହାକୁ ଭାଗ କରାଯାଇଛି। ଥରେ ଏହି ପ୍ରକ୍ରିୟା ସରିବା ପରେ ମିସାଇଲକୁ ଟାର୍ଗେଟ୍ କରି ଲଞ୍ଚ କରିଦିଆଯାଏ। ଏହି ପ୍ରୋଟୋକଲ୍ ଅନୁଯାୟୀ ଆଣବିକ ଅସ୍ତ୍ରଶସ୍ତ୍ରର ଆକ୍ରମଣ ଓ ପରିଚାଳନା ନିଷ୍ପତ୍ତି ନେଇଥାଏ ନ୍ୟୁକ୍ଲିୟର କମାଣ୍ଡ ଅଥରିଟି, ଏନ୍ସିଏ। କମାଣ୍ଡର ରାଜନୈତିକ ପରିଷଦର ମୁଖ୍ୟ ଭାବେ କାମ କରନ୍ତି ପ୍ରଧାନମନ୍ତ୍ରୀ। ସେହିପରି କାର୍ଯ୍ୟକାରୀ କମିଟିର ମୁଖ୍ୟ ଭାବେ କାମ କରନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା। ଏନ୍ସିଏର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିଥାଏ ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡ।
ଯାହାର ନେତୃତ୍ୱ ନେଇଥାନ୍ତି ଏୟାର ମାର୍ଶାଲ ର୍ୟାଙ୍କର ଜଣେ ବରିଷ୍ଠ ଅଧିକାରୀ। ଜରୁରୀ ପରିସ୍ଥିତିରେ ମାତ୍ର କିଛି ମିନିଟ୍ ଭିତରେ କମାଣ୍ଡ ସମସ୍ତ ନିଷ୍ପତ୍ତି ନେଇଥାଏ। ପ୍ରାୟ ସମସ୍ତ ଦେଶରେ ରହିଛି ଏଭଳି କିଛି ପରମାଣୁ ଆକ୍ରମଣ ପ୍ରୋଟୋକଲ, ହେଲେ ଏହାକୁ ଲଞ୍ଚ କରିବା ପୂର୍ବରୁ ରହିଛି ଆଉ କିଛି ବଡ଼ ନିୟମ। ନୋ ଫାଷ୍ଟ ୟୁଜ୍, ଚୀନ ଓ ଭାରତ ଏହି ନିୟମକୁ ମାନୁଛନ୍ତି। ଏହି ନିୟମ ଅନୁଯାୟୀ ସମ୍ପୃକ୍ତ ଦେଶ କେବେ ବି ପ୍ରଥମେ ପରମାଣୁ ଆକ୍ରମଣ କରିବେ ନାହିଁ। ଯଦି ଶତ୍ରୁ ପକ୍ଷ ଦ୍ୱାରା ପରମାଣୁ ଆକ୍ରମଣ ହୁଏ, ତେବେ ଜବାବରେ କରାଯାଇପାରେ ପରମାଣୁ ହମଲା। ଖାସ୍ ସେଇଥିପାଇଁ କୌଣସି ପରମାଣୁ ବା କ୍ଷେପଣାସ୍ତ୍ର ପରୀକ୍ଷଣର କିଛି ସମୟ ପୂର୍ବରୁ ଭାରତ ନିଜ ପଡ଼ୋଶୀ ରାଷ୍ଟ୍ରକୁ ଏ ବିଷୟରେ ସୂଚନା ଦେଇଥାଏ, ଯେପରି ସେମାନେ ବିବ୍ରତ ହୋଇ କୌଣସି ପଦକ୍ଷେପ ନ ନିଅନ୍ତି। ସୁରକ୍ଷା ପାଇଁ ପରମାଣୁ ବୋମା। 1999 ମସିହାରେ 16ତମ ନାଟୋ ସମିଟ୍ରେ ଜର୍ମାନୀ ପକ୍ଷରୁ ସମସ୍ତ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ରକୁ ନୋ ଫାଷ୍ଟ ୟୁଜ୍ ପଲିସି ପାଇଁ ପ୍ରସ୍ତାବ ଦିଆଗଲା, ହେଲେ ଏହାକୁ ଅଧିକାଂଶ ଦେଶ ଅଗ୍ରାହ୍ୟ କରିଦେଲେ। ତେବେ ଅଧିକାଂଶ ଦେଶ କେବଳ ସୁରକ୍ଷା ପାଇଁ ଏହାକୁ ବ୍ୟବହାର କରିବାକୁ ଦେଲେ ପ୍ରତିଶ୍ରୁତି। ଏହା ମଧ୍ୟରେ ରହିଛି ରୁଷିଆ, ୟୁକେ, ଆମେରିକା ଓ ଇସ୍ରାଏଲ। ପୂର୍ବରୁ ପାକିସ୍ତାନ ନୋ ଫାଷ୍ଟ ୟୁଜ୍ ପଲିସି ଆପଣାଇଥିଲା, ହେଲେ 1998 ମସିହାରେ ସଫଳ ପରମାଣୁ ପରୀକ୍ଷଣ ପରେ ଏହାକୁ ଅଗ୍ରାହ୍ୟ କରି ଦେଶର ସୁରକ୍ଷା ପାଇଁ କେବେ ବି ପରମାଣୁ ଆକ୍ରମଣ କରିପାରିବ ବୋଲି କହିଛି ପାକିସ୍ତାନ। ପରମାଣୁ ବୋମା ବନ୍ଦ କରିବା ବିନାଶ ପାଇଁ ନୁହେଁ, କେବଳ ବିଶ୍ୱର ଉନ୍ନତି କ୍ଷେତ୍ରରେ ପରୀକ୍ଷଣ କରିବାକୁ ସହମତ ହୋଇଛନ୍ତି ଅନେକ ଦେଶ। ଏ ଦିଗରେ ଚେଷ୍ଟା ମଧ୍ୟ ଜାରି ରହିଛି, ଏପରିକି କିଛି ଦେଶ ନିଜର ପରମାଣୁ ପରୀକ୍ଷଣ ମଧ୍ୟ କମାଇ ଦେଇଛନ୍ତି। ବିଶ୍ୱକୁ ପରମାଣୁ ଆକ୍ରମଣ ଭୟରୁ ଦୂରେଇ ରଖିବାକୁ ହୋଇଛି ଅନେକ ପ୍ରୟାସ, ଏପରିକି ପରମାଣୁ ଫର୍ମୁଲା ନଷ୍ଟ କରିବାକୁ ପ୍ରସ୍ତାବ ମଧ୍ୟ ଆସିଛି, ହେଲେ ଏଯାଏ ସଫଳ ହୋଇପାରିନି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପ୍ରୋଟୋକଲ୍ ହିଁ ଏକମାତ୍ର ସାନ୍ତ୍ୱନା। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ବିଶ୍ୱ ସୁରକ୍ଷାର ଶେଷ ନିୟନ୍ତ୍ରଣ ପଏଣ୍ଟ ନ୍ୟୁକ୍ଲିୟର ବଟନ, ତେବେ ଏହାର ପରିଚାଳନା ଯଦି ଭୁଲ ବାଟରେ ହୁଏ, ନିୟନ୍ତ୍ରଣ ହରାଇ ଏହାକୁ ଥରେ ବ୍ୟବହାର କଲେ ବିଶ୍ୱ ପାଇଁ ମାଡ଼ି ଆସିବ ମହାବିପଦ। ତେଣୁ ସତର୍କତା ଏବଂ ନିୟନ୍ତ୍ରଣ ହିଁ ସୁରକ୍ଷା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।